ନଦୀ କୂଟରେ ମିଳିଛି। ସେଥିପାଇଁ ଏଇଟା ଏ ବିଧି କହିବାକୁ ଆପଣ ବହୁତ ଦିନ ମୁଁ ଭାବିଥିଲି, ହେଲେ ଗଛ କହୁନଥିଲି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ନ ପାରୁଥିଲି। ଆଶା କରୁଥିବି ଯାହାକି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ଟି କରନ୍ତୁ, ଚ୍ୟାନେଲକୁ ନିହାତି ଲାଇକ୍ ଗୋଟେ କରନ୍ତୁ, ଯାହାକି ସେୟାର ନିହାତି କରନ୍ତୁ। ରହିଲି, ଆଶା କରୁଥିବି ଭିଡ଼ିଓ ଭଲ ଲାଗିଲେ ନେକ୍ସଟ ଦେଖାହେବ। କାଲି ମୋ କିଛି ମୋ କାମ ଥିବାରୁ କାଲି ଭିଡ଼ିଓ ଭଲ ନ କରିପାରେ, କ୍ଷମା ଚାହୁଁଛି। ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବା ବହୁତ ଭଲରେ ଥିବେ। ମୁଁ ଗଲା ବହୁତ ଭଲରେ ଅଛି। କାହିଁକି ନା ଆସନ୍ତୁ ଜାଣିବା ଆଜି ଗୋଟେ ମୋହିନୀ ବିଧି, ଯାହାକି ଶକ୍ତିଶାଳୀ ମୋହିନୀ ବିଧି ତନ୍ତ୍ରଟି। ଦେଖନ୍ତୁ, ଏ ତନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ। ଦେଖନ୍ତୁ, ଏ ଗଛକୁ ଆପଣ ଚିହ୍ନି ପାରୁଥିବେ। ଦେଖନ୍ତୁ, ଏଇ ଗଛର ନାମ ହେଉଛି ଯାହାକି ବାଘମଲ୍ଲି ଗଛ। ଦେଖନ୍ତୁ, ଗଛ ବଣରେ ଥାଏ। ଦେଖନ୍ତୁ, ତାର ଗଛ ପତ୍ର ଭଲରେ ଚିହ୍ନନ୍ତୁ, ଆପଣ ଦେଖିପାରୁଥିବେ ପତ୍ରଟି। ଦେଖନ୍ତୁ, ତାର ଦେଖନ୍ତୁ ଗଛ ବେଶୀ ନେଇ ହୁଏ, ଯାହାକି ଏ ଗଛର ତାର ଉଚ୍ଚତା ମାତ୍ର 4 ଫୁଟ ହୋଇ। ଦେଖନ୍ତୁ, ଏ ଗଛର ପତ୍ର କ'ଣ କରିବେ? ଦେଖନ୍ତୁ, ଏ ଗଛର ବିଧି କହିବା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯାହାକି ବହୁତ ମାନ୍ୟନୀୟ ଅଟେ ସେ ବିଧିଟି। ଦେଖନ୍ତୁ, ଆପଣ ନିହାତି ଦେଖିପାରୁଥିବେ। এই ବିଧିଟି କରିବା ପାଇଁ ହେଲେ ଆପଣଙ୍କୁ ଯାହାକି 5 ଦିନ ଗୋଟିଏ ସମୟ ସୀମା ଆପଣ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବେ ସେଇଟା ଆପଣ ଜାଣିବେ। ଚାଲନ୍ତୁ, ଏଇଟାର ବିଧି ମୁଁ ସମ୍ପୂର୍ଣ୍ଣ କହିଦେଉଛି। ଦେଖନ୍ତୁ, ଯାହାକି ଗୁରୁବାର ଯେଉଁଦିନ ପଡ଼ିଥିବ, ଗୁରୁବାର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଗାଧୋଇ ଆସିବେ, ସଫା ଧଳା ବସ୍ତ୍ର ପିନ୍ଧିବେ, ଯାହାକି ଧଳା ବସ୍ତ୍ର ପିନ୍ଧିକି ଆସିବେ। ଏଇ ଗଛର ତାର ଗୋଟିଏ ଚେହାର ନେଇଯିବେ, ଯାହାକି ପୂର୍ବ ଦିଗର ମଡ଼ି ମାଡ଼ିଥିବ, ତାର ଚେହାର ଉପାଡ଼ିକି ନେଇକି ଯିବାକୁ ପଡ଼ିବ। ଚେହାର ନେଇକି ଗଲା ପରେ କ'ଣ କରିବେ? ତାର ମୂଳକୁ ଦେଖନ୍ତୁ, ଏଠାର ଗଛକୁ ବିଧି କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ତାର ଚେରକୁ ନେଇକି ଯିବେ, ଆଉ ଚେରକୁ ଶୁକାଇ ଦେବେ। ତାକୁ ଯେମିତି ଶୁଖିଯିବ ସେମିତି ଶୁକାଇ ଦେବେ। ତାକୁ ସେ ଚେରକୁ ଯେମିତି ନେଲା ବେଳେ ଆପଣଙ୍କୁ 7 ଆଙ୍ଗୁଳି ନାଚିକି ତାର ଚେରକୁ ଉପାଡ଼ିକି ନେଇଯିବେ, ଗଛର ଚେରକୁ। ଆଉ ତାକୁ ପଞ୍ଚାମୃତରେ ତାକୁ ଧୋଇକି ପୂଜା ପାଠ ଆପଣ ଯାହା ଆପଣଙ୍କ ଖୁସିରେ ଆପଣ ଯାହା ବିଧିରେ ପୂଜା କରିବେ ଚଳିବ। ପୂଜା କରି ସାରିଲା ପରେ ଏବେ କରିବେ କ'ଣ? ଦେଖନ୍ତୁ, ସେଇଟା ଗଛକୁ ରଖିଥିବେ, ସେ କାଠକୁ ରଖିଥିବେ। ଆପଣ ଯାହାକୁ ମୋହିନୀ କରିବାକୁ ଚାହୁଁଛନ୍ତି ସେବେଳେ ଦେଖନ୍ତୁ, ଗୋଟିଏ ଡିସପ୍ଲେରେ ମନ୍ତ୍ର ଶୋ ହେଉଛି, ମାତ୍ର ଅଢ଼େଇପଦିଆ ମନ୍ତ୍ର। ସେଇ ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରଣ କରିକି 3 ଥର ଫୁକିଦେବେ ହେଲା। ସେ କାଠ ଉପରେ ଫୁକିକି ଯେଉଁ ଝିଅକୁ ଅଥବା ଯେଉଁ ପୁରୁଷ ପକ୍ଷୀ ପଶୁ ପକ୍ଷୀ ଯାହାକୁ ଛୁଆଇଁ ଦେବେ, ମାତ୍ର ଛୁଆଇଁ ଦେବେ, ଦେଖିବେ ତାର ପ୍ରଭାବ ମାତ୍ର ସାଙ୍ଗେ ସାଙ୍ଗେ ଆପଣ ଛୁଇଁକି ନ ଖଟୁ ହଟୁ ଯେମିତି ଲେଟ୍ ଦେଲେ ଯେମିତି ତୁରନ୍ତ ପହଞ୍ଚିଯାଏ, ସେପରି ଆପଣଙ୍କ ପଛରେ ଚାଲି ଆସିବ। ଦେଖନ୍ତୁ, ଚାଲି ଆସିବ। ଆଉ ଗୋଟେ କଥା କହିଦେଉଛି, ଏଇଟାର କାଠ ଅଛି, ଯାହାକି କାଠ ଆପଣ ଯଦି କାହାକୁ କାଟିବାର ଥିଲେ, ସେ ପାୱାରଟି ଉତରେଇବା ଥିଲେ, ତାର କିଛି କରିବାର ନାହିଁ। ତାର ପାଦର ଧୂଳିଟି ଆପଣ ବେଟିକି ତା ମୁଣ୍ଡର ଉପରେ ପକାଇ ଦେବେ। ସେ ତାର ପ୍ରଭାବ କମିଯିବ, ଏଇଟା ଶକ୍ତିର ପ୍ରଭାବ କମିଯିବ। ଦେଖନ୍ତୁ, ବାଘମଲ୍ଲି ଗଛ ଆପଣ ଭଲ କିଛି ନିଅନ୍ତୁ। ଏ ଗଛ ବଣରେ ଥାଏ, ନଦୀ କୂଳରେ ମିଳିଯିବ। ଦେଖନ୍ତୁ, ମୁଁ ତ ଗୋଟେ ନଦୀକୁ ଆସିଛି, ଆପଣ ନଦୀ ଦେଖିପାରିବେ।